ବାବୁସାନ ତରଫରୁ, ଆମର ସମଗ୍ର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି। ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ। ଆଉ ପ୍ଲିଜ୍ ଆପଣମାନେ ଏଠି ଠିଆ ହୁଅନ୍ତୁନି, ମୋତେ ବି ଭାରି ଖରାପ ଲାଗୁଛି। 2 ଦିନ ପରେ ମୁଁ ସମସ୍ତଙ୍କୁ ମୁଁ ଡାକିବି, ଯାହା କହିବା କଥା ବାବୁସାନ ସମସ୍ତଙ୍କୁ କହିବ। ବାବୁସାନ ତରଫରୁ, ଆମର ସମଗ୍ର ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀକୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ସାହାଯ୍ୟ ସହଯୋଗ ବିନା ମୋ ପୁଅ ଜାଣିନି ଆସିପାରିଥାନ୍ତା କି ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ, ସମସ୍ତେ ଖରାରେ ଠିଆ ହେଇଛନ୍ତି, ମୋତେ ଭଲ ଲାଗୁନି। ଆଉ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ। ଆଉ ପ୍ଲିଜ୍ ଆପଣମାନେ ଏଠି ଠିଆ ହୁଅନ୍ତୁନି, ମୋତେ ବି ଭାରି ଖରାପ ଲାଗୁଛି। 2 ଦିନ ପରେ ମୁଁ ସମସ୍ତଙ୍କୁ ମୁଁ ଡାକିବି, ଯାହା କହିବା କଥା ବାବୁସାନ ସମସ୍ତଙ୍କୁ କହିବ।